ସତ କହିଲ ଧଉଳି ଏରିଆରେ ଭୂତ ବାହାରନ୍ତିନି? ହଁ ଆମେ ଯେଉଁଠି ରହିଥିଲେ ଆମେ ଫିଲ୍ କରିନି ଯେ ପ୍ରତ୍ୟେକ ଘର ହଁ ସେଠି ତ ଯାଇଛେ, ଦୋକାନ ଘରେ ତ ବହୁତ ଷ୍ଟୋରି ଅଛି, କିନ୍ତୁ ଧଉଳି ଏରିଆରେ ଆମେ କହୁନୁ ଯେ ସବୁ ଦୋକାନରେ ଥିଲା ବେଳେ କେତେ ଷ୍ଟୋରି ହେଇଛି, ବର୍ଷ ସହିତ ଇଏ ହେଇଛି କେତେ ଷ୍ଟୋରି ହେଇଛି ସେଟା ମୁଁ ଜାଣିଛି ନା, ମୁଁ ନେଇକି କରୁଛି, କିନ୍ତୁ ଧଉଳି ଭୂତ ବାହାରେ ନା ଧଉଳି କିଛିଟା ଜାଗା ଅଛି ଯେଉଁଠି ଆମେ ରହିଛେ, ସେଠି ଭୂତ ବାହାରିଛି ନା ଗଛ ମାନେ କ'ଣ ପ୍ରତ୍ୟେକ ଘର ନଥିଲା କି ଯେଉଁ ସ୍ୱତନ୍ତ୍ର ଯିବା ଆସିବା ଆମେ ଫିଲ୍ କରୁ ନାଇଁ? ତ ମିଛ ମୁଁ କହୁନି କି ଅନ୍ଧବିଶ୍ୱାସ ଫେଲ୍ ହଉନି, ଧଉଳିରେ ଏମିତି କିଛିଟା ଜାଗା ଅଛି ଯେଉଁଟାକି ଆମେ ଫିଲ୍ କରିଛୁ, ମାନେ ବାବୁନା ଧଉଳିରେ ଆମେ ଯେଉଁ ଥିଲେ ଭୂତ ବାହାରେ ନା ନାଇଁ? ହଁ ମ୍ୟାକ୍ସିମମ୍ ଜାଗାରେ ଭୂତ ବାହାରେ ନି, ପ୍ରତ୍ୟେକ ମଙ୍ଗଲ ଘରେ ଥିଲା ଆମର ବାହାରିଲା, ମୋର ଯେଉଁ ଦୋକାନ ଘର ହେଇଥିଲା ସେଠି କେମିତି ଭୂତ ବାହାରିଥିଲା? ଦୋକାନ ଘର ଷ୍ଟୋରି ତ ମୁଁ କହିନି ଏପର୍ଯ୍ୟନ୍ତ, ଲୋକ କହୁଛନ୍ତି ମୁଁ ମିଛ କଥା କହୁଛି ବୋଲି, ମୁଁ ମିଛ କହୁଛି ନା ସତ କହୁଛି କହିବି? ସତରେ ତୁ ଫିଲ୍ କରୁଛୁ, ତମେ ସବୁ ତ ଥିଲ, ଫିଲ୍ କରୁଛ ନା ଦେଇ କେମିତି ଭୂତ ଭଗାଏ? ହଁ ଗୁଣିଆ ଭଗେଇ ପାରନ୍ତିନି ଦେଇ କେମିତି ଭଗାଏ? ଆଉ ଗୋଟେ ବର୍ଷ ବୋଲି ଥିଲା ତାହେଲେ ଷ୍ଟୋରି ମୁଁ ପଛରେ କହିବି। ତ ଆପଣମାନେ ଯେଉଁମାନେ କହୁଛନ୍ତି ଯେ ମୁଁ ମିଛ କଥା ଫେଲ୍ ହେଉଛି, ଆମ ଘରେ ବି ଏଇ ଦୁଆର ଯୋଉ ଏଇ ଦୁଆରଟା ଆମ ଘରେ ତ ଆମ ମା ଅଛି, ମୁଁ ଆପଣମାନଙ୍କୁ କହିଛି ଏଇ ଦୁଆରଟା ଦେଖ, ଏଇ ଦୁଆରଟା ଆମର ଏମିତି ଦିଆ ହେଇଥିଲେ, ଏଇଟା ଏମିତି ଖୋଲିକି ଏମିତି ବାହାରି, ସେଇଟା ତ ଆମ ମା ଅଛି, ସାରନ୍ତୁ ମା ଆମର ଯିବା ଆସିବା କରୁଛି। ତ କିନ୍ତୁ ଧଉଳି କଥା ମୁଁ କହୁଛି, ଆମ ଧଉଳି ଘର ଭୂତ ବାହାରେ ନା ନାଇଁ? ପ୍ରତାପଙ୍କ ଘର ରହିଛି ଭୂତ ବାହାରେ, ତାପରେ ଆମର ଦୋକାନ ଘର ଯୋଉ ନେଇଥିଲେ ତମେ ଯୋଉ ଘରଟା ପଛରେ ନେଇଥିଲ ସେ ଘର ବି ଭୂତ ବାହାରେ ଛିଡା ହେଇଯାଏ, ତାପରେ ଲୋକ ଯୋଉ ଘର ଭଡ଼ା ନିଅନ୍ତି ଆସି କୁହନ୍ତିନି ଯେ ଧଉଳି ଗୁରୁଜନ ମାନେ କୁହନ୍ତିନି ଧଉଳି ଏରିଆଟା ମାନେ ଭୂତରେ ଭର୍ତ୍ତି, ତ ମୁଁ କହୁନି ପର୍ଟିକୁଲାର ସେଠି ବି ଜାଗା କିଣି ଲୋକ ମାନେ ଆମେ କୌଣସି ଜାଗାକୁ ନିନ୍ଦା କରୁନା କି ଅପପ୍ରଚାର କରୁନା, କିନ୍ତୁ କିଛିଟା ଜାଗା ଅଛି ଯୋଉଠିକି ମାନେ ବାହାରନ୍ତି, ଏମିତି କ'ଣ ପୁରୀରେ ଆମର ବାହାରୁ ନାହାନ୍ତି? ପୁରୀରେ ବି ବାହାରୁଛନ୍ତି, ଆମ ଘରେ ତ ମୋ ମା ଯିବା ଆସିବା କରୁଛି, ଏଇ ଦ୍ୱାରା ହଁ ସେଥିପାଇଁ ସେଥିପାଇଁ ଯେଉଁଟା ଆପଣମାନେ କହୁଛନ୍ତି ଯେ ମୁଁ ଏଣ୍ଟରଟେନ୍ ପର୍ପଜ୍ରେ କରୁଛି, କିଛି ନାହିଁ, ମୁଁ କେବେ ମିଛ କୁହେ ନା, ମୁଁ ସତ କୁହେ, ଆଉ ନେକ୍ସଟ ବ୍ଲଗ୍ ମାନଙ୍କରେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ ଭିଡ଼ିଓ ମାନେ, ମୋ ସହିତ ଯେଉଁ ଘଟିଥିବା ସବୁ ଘଟଣାବଳୀ କି ଅତୀତରେ ସବୁ ମୁଁ ଥୋଇବି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓରେ। ସତ କହିବୁ, ସତ କହିବୁ, ଧଉଳି ଘରେ ଆମେ ଯେତେଟା ଘର ନେଇଛେ, ଫାର୍ଷ୍ଟ ପ୍ରତାପ ଅଙ୍କଲ ଘର, ତାପରେ ସେ ଯେଉଁ ଆମେ ଦୋକାନ ଘର ନେଲେ, ତମେ ନେଇଥିଲ ଯେଉଁ ପଛପଟ ଘର, ଭୂତ ବାହାରେ ନା ନାଇଁ? ବାପରେ ବାପ କୁହନି, ମୁଁ ଯେତିକି ମାନେ କଷ୍ଟରେ ରହିଛି ସେଇଠି ମୁଁ ନିଜେ ଜାଣିଛି, ବହୁତ କଷ୍ଟ ହେଲା, ଡରି ଡରି ଗଲି ଦିନ ରାତି 24 ଘଣ୍ଟା। ଲୋକମାନେ କହୁଛନ୍ତି ଯେ ମୁଁ ମିଛ କଥା କହୁଛି ଆଉ ଭିୟୁ ନବା ପାଇଁ, ଲୋକମାନେ କହୁଛନ୍ତି ମୁଁ ହଉଛି ମିଛ କହୁଛି ଭିୟୁ ନବା ପାଇଁ ହଉଛି ମିଛ କଥା ଫେଲ୍ ହଉଛି। ଧଉଳିର ସବୁ ଜାଗାରେ ନ ହେଇପାରେ, କିନ୍ତୁ ପର୍ଟିକୁଲାର ଆମେ ଯୋଉ ଜାଗାରେ ତ ରହୁଥିଲେ ତ ଆମେ ଫିଲ୍ କରୁଛେ ନା, ପୁଣି ବହୁତ ମାନେ ବହୁତ ମାନେ ଭୟଙ୍କର ଜିନିଷ ଫିଲ୍ କରୁଛି ନା ନାଇଁ? ଦେଇ କେମିତି ମ୍ୟାନେଜ୍ କରିଛି ସବୁ, ମାନେ ଏତେ ଡରାବନା ସେଇ ଗୋଟେ ଟାଇମ ଥିଲା, ଦେଇ ଭୂତ ଛଡ଼ାଏ ନା ନାଇଁ? ହଁ ଯୋଉ କାମ ଗୁଣିଆ କରିପାରନ୍ତିନି, ଦେଇ କିଛି କଥା କଥାରେ କହିପାରେ ଛଡ଼ିପାରେ, ମୁଁ ତ ନିଜେ ଆଖିରେ ବି ଦେଖିଛି ହେଲା, ତ ସମସ୍ତେ ମୁଁ ମିଛ କହୁଛି ବୋଲି ଆପଣ ଭାବିପାରନ୍ତି, ତ ସମସ୍ତେ ତ ମିଛ କହିବେନି ନା, ଆଉ ପର୍ଟିକୁଲାର ଧଉଳିକି ମୋର ବଦନାମ କରିବାର ସେମିତି କିଛି ନାହିଁ, ଧଉଳିରେ କିଛି ଏରିଆ ଅଛି ଯେଉଁଟାକି ମାନେ ବହୁତ ହି ମାନେ ଖାଲି ମୁଁ ବୋଲି ନୁହଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଘର ଭଡ଼ା ନେଇକି ରହିଥିବେ, ସମସ୍ତେ ଆଲୋଚନା କରନ୍ତି, ନିହାତି ଆପଣ ଆଗକୁ ଜାଣିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ମିଛ କହିଦେଇପାରେ, ତ ମୋ ପରିବାରଙ୍କ ମୋତେ କେବେ ମିଛ କହିବେ ଆପଣମାନଙ୍କୁ? ଆଉ ଗୋଟେ କଥା ବୋଧେ ଆପଣ ମୁଁ ବିଷୟ କିଛି ଜାଣିନାହାନ୍ତି, ମୁଁ କହିଦେଉଛି ଯେ ମୁଁ ମିଛ କହିବାକୁ ବହୁତ ଘୃଣା କରେ, ମୁଁ ମିଛ କୁହେନି କି ମୋତେ କି ମିଛ କହିଲେ ବିଲକୁଲ ବି ଭଲ ଲାଗେନି। ଆଉ ଗୋଟେ କଥା ହେଉଛି, କିଛିଟା ସବସ୍କ୍ରାଇବର ଲେଖିଛନ୍ତି କି କିଛିଟା ଫେସବୁକ୍ ପେଜ୍ରେ କମେଣ୍ଟ କରିଛନ୍ତି ଯେ ମୁଁ ଭୂତ ନାଁ ନେଇ ମିଛ କହିକି ଆପଣମାନଙ୍କୁ ଭୁଆଁ ବୁଲାଉଛି, କେବେ ବି ନାହିଁ ଆଜ୍ଞା, ମୁଁ ଏଇଟା ଭାବି ବି ପାରିବିନି, କାରଣ ମୁଁ ଆପଣଙ୍କୁ ଭଗବାନଙ୍କର ଦର୍ଜା ଦେଇଛି, ଆପଣମାନେ ଯେତେ ପବ୍ଲିକ ସବୁ ମୋତେ ଦେଖୁଛନ୍ତି ସମସ୍ତେ ମୋ ପାଇଁ ଭଗବାନ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ପାଇକି ହିଁ ମୁଁ ଆଗକୁ ବଢ଼ିବି, ନହେଲେ କେବେ ବି ଜୀବନରେ ଆଗକୁ ବଢ଼ିପାରିବିନି, ମୁଁ କେବେ ବି ସ୍ୱପ୍ନରେ ଭାବିପାରିବିନି, ମୁଁ ଆପଣମାନଙ୍କ ଫିଲିଙ୍ଗସ୍ ସହିତ ଖେଳିବି, ଆପଣମାନେ ଯେଉଁ ମୋତେ ବିଶ୍ୱାସ କରୁଛନ୍ତି ମୁଁ ଆପଣଙ୍କର ବିଶ୍ୱାସ ସହିତ ଖେଳିବି କି ଆପଣଙ୍କର ଭାବନା ସହିତ ଖେଳିବି, ମୁଁ କେବେ ବି ସ୍ୱପ୍ନରେ ଏଇଟା ଭାବିପାରିବିନି। ଏଇଟା ମୁଁ କହୁଛି ମୋ ସହିତ ଘଟିଥିବା ଯେଉଁ ଘଟଣାବଳୀ ସବୁ ଅତୀତରେ ହେଇଛି, ସେଇ ଗୋଟେ ସେଇ ଜିନିଷର ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ମୋତେ ଯଦି ମୋଟିଭ୍ କରିବେ କରନ୍ତୁ, କିନ୍ତୁ ଡିମୋଟିଭ୍ କରନ୍ତୁନି, କାହିଁକିନା ଡିମୋଟିଭ୍ କଲା ମାନେ ମୋର ମାନେ ଇଚ୍ଛା ଶକ୍ତି ଭାଙ୍ଗିଯିବ ଭିଡ଼ିଓ ବନେଇବାରେ। ଯେଉଁମାନେ ତ ମୋତେ ମାନେ ସପୋର୍ଟ କରୁଛନ୍ତି ସେମାନଙ୍କୁ ତ ହାତ ଯୋଡ଼ିକି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ସପୋର୍ଟ କରିଥିବାରୁ, ମୋତେ ବୁଝୁଥିବାରୁ। ଆଉ ଯେଉଁମାନେ ବୁଝୁନାହାନ୍ତି ଦୟାକରି ଏମିତି କମେଣ୍ଟ ଦିଅନ୍ତୁନି, ଆପଣଙ୍କ କମେଣ୍ଟ ମୋତେ ବି ହର୍ଟ କରେ, ଛାଡ଼ନ୍ତୁ। ନମସ୍କାର, ମୁଁ ରଖି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ, ଆଉ ଯେଉଁଟାକି ଏବେ ଚାଲିବ, ଏବେ ଚାଲି କାଲିଠୁ ଆରମ୍ଭ ହେଲା ଆଉ ଆଗକୁ ମଧ୍ୟ ଚାଲିବ, ହରର ୱିକ୍ସ
ମୁଁ ମୋର ମୋ ସହିତ ଘଟିଥିବା ପ୍ରତ୍ୟେକଟି ଘଟଣାବଳୀକୁ ଆପଣମାନଙ୍କ ପାଖେ ଥୋଇବି। ଆଉ ଗୋଟେ କଥା ହେଲା ଆଜ୍ଞା, ମୋର କୌଣସି ଜାଗାକୁ ବଦନାମ କରିବାର କୌଣସି ବି ପ୍ରକାର ମୁଁ ମାନେ ମୋର ଇଣ୍ଟେନସନ୍ ବି ନୁହଁ ମୁଁ କୌଣସି ଜାଗାକୁ ବଦନାମ କରିବି ବୋଲି। ଧଉଳିର ସବୁ ଜାଗା ନ ହେଇଥାଇପାରେ, ଆମେ ଯେଉଁ ଜାଗାରେ ସବୁ ଥିଲୁ ପର୍ଟିକୁଲାର ସେ ଯେଉଁ କୁମ ତ ସେଇ ଜାଗା ମାନଙ୍କରେ ଆମେ ଯେତେଟା ଘରେ ରହିଛୁ ଆଜ୍ଞା, ଆମେ ଫିଲ୍ କରୁଛୁ, ଆଉ ଆମ ଭଳି ବି ଆଉ କିଛିଟା ଲୋକ ଫିଲ୍ କରିଛନ୍ତି। ହୁଏତ ସମସ୍ତେ ତ ଲୋକଲୋଚନକୁ ଆସନ୍ତିନି କି ଭିଡ଼ିଓ ମାଧ୍ୟମରେ ଜଣାନ୍ତିନି, ବହୁତ ସାରା ଲୋକ ଫିଲ୍ କରନ୍ତି, ଆମକୁ ଆସି ବି ସେୟାର କରନ୍ତି। ତ ସେଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ସେତିକି ସସାସ ରଖୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସମସ୍ତେ ତ ସମାନ ନୁହନ୍ତି ନା ଆଜ୍ଞା, ଛାଡ଼ନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହିଥିଲି କାଲି ଆମେ ଯେଉଁ ନୂଆ ଘର ନେଇଥିଲୁ, ତା ରେଣ୍ଟ ଥିଲା 3,500, 3,000 ଟଙ୍କା ଏମିତି ଥିଲା। ତାପରେ ଫାର୍ଷ୍ଟ ଡେ ଆମେ ଏମିତି ଦେଖିଲୁ, ଆମେ ଏମିତି ଫିଲ୍ କରୁ ଯେ କିଏ ଗୋଟେ ଯିବା ଆସିବା କରେ। ଆଉ ଆଜ୍ଞା ହଁ, ଆଉ ଗୋଟେ କଥା ହେଉଛି, ଆଉ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି ଯେ କାହିଁ ମୁଁ ତ କାଲି ରାତି 2ଟାରୁ ଫେରିଲି, ମୁଁ ତ କାହିଁ ଦେଖିନି। ଆଜ୍ଞା, ସମସ୍ତଙ୍କୁ ସେ ପାୱାର ଭଗବାନ ଦେଇନାହାନ୍ତି, ମୁଁ ବି ତ ଦେଖିପାରେନି, ବଟ୍ ତାଙ୍କୁ ମେହସୁସ୍ କରିପାରେ। କାହିଁକି ଜାଣିଛନ୍ତି? ମୁଁ ତାଙ୍କୁ ସେତିକି ଫିଲ୍ କରେ, ସେମାନେ ମୋତେ ନିଜର ଲାଗନ୍ତି। ଆପଣ ହୁଏତ ମୋ କଥା ଶୁଣିକି ହସିପାରନ୍ତି, କିନ୍ତୁ ସତରେ ସେମାନେ ମୋତେ ବହୁତ ନିଜର ଲାଗନ୍ତି। ତାଙ୍କ କଷ୍ଟ ମୁଁ ମୋ କଷ୍ଟ ସହିତ ଭାବେ, ତ ସେଥିପାଇଁ ମୁଁ ତାଙ୍କୁ ଫିଲ୍ କରିପାରେ। ଆଉ ଆଗକୁ ଏମିତି କିଛି ଘଟଣା ସବୁ କହିବି ଯେଉଁଟାକି ଆପଣମାନେ ଜାଣିବେ ଯେ ମୁଁ ତାଙ୍କୁ ଫିଲ୍ କରିପାରେ କି ନାହିଁ ବୋଲି। ଆଉ ସମସ୍ତେ ଦେଖିପାରନ୍ତିନି କି ସମସ୍ତେ ଫିଲ୍ କରିପାରନ୍ତି, କିଛିଟା ଲୋକ ଅଛନ୍ତି ଦେଖିପାରନ୍ତି, ଆଉ କିଛିଟା ଆଉ ଯେଉଁ କୁହନ୍ତି ଯେ କିଛିଟା ଯେଉଁ ଆଇନଶ୍ରେଣିଆ ଦେହ ଜଣଙ୍କର ଥାଏ, ଯେଉଁ ଯାହା ଦେହରେ ଭୂତ ପଶିପାରେ, ପ୍ରେତ ପଶିପାରେ, ଯେଉଁ ଜଣ ଜଣଙ୍କ ଦେହରେ ଲାଗି ଯେଉଁ କୁହନ୍ତିନି, ଯେଉଁମାନଙ୍କର ଆଇନଶ୍ରେଣିଆ ଦେହ ହେଇଥିବ ସେମାନଙ୍କ ଦେହରେ ଲାଗେ। ମୋର ଆଇନଶ୍ରେଣିଆ ଦେହ ନୁହଁ, ମୁଁ ଭୂତଙ୍କୁ ଦେଖି ବି ପାରେନି, କିନ୍ତୁ ସେମାନଙ୍କୁ ମେହସୁସ୍ କରିପାରେ, ସେମାନଙ୍କୁ ବୁଝେ ମୁଁ, ଆଉ ବହୁତ ଭଲ ପାଇଥାଉ। କାହିଁକି ନା ଦେଖନ୍ତୁ, ମୁଁ ଭାବେ ଯେ ଆମର ଶରୀର ଅଛି, ଆମ ଶରୀର ଦ୍ୱାରା ଆମେ କହିପାରିବା ଆମର କ'ଣ ଦରକାର ନା ନାହିଁ। ସେମାନେ ଶରୀର ଶୂନ୍ୟ ହେଇଯାଆନ୍ତି ଆଜ୍ଞା, ସେ କହିପାରନ୍ତିନି, ତ ତାଙ୍କୁ କହିବା ପାଇଁ ଜଣଙ୍କ ମାଧ୍ୟମ ଦରକାର, ଜଣଙ୍କ ଶରୀର ଦରକାର, ବୁଝିଲେ କି? ଆଉ ତାଙ୍କର ଯାହା ଦରକାର ସେ ଯାହା ଦେହରେ ପଶିକି କହିବା ଆଗରୁ ତାଙ୍କୁ ଟର୍ଚର କରାଯାଏ ଆଜ୍ଞା। କେମିତି ନା, ଗୁଣିଆମାନେ ତାଙ୍କୁ ବହୁତ ଟର୍ଚର କରନ୍ତି, ବାଡ଼ାନ୍ତି, ଇଏ କରନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କହିବି, ଯେଉଁମାନଙ୍କୁ ଭୂତ ପ୍ରେତ ଲାଗୁଛି ନା, ତାଙ୍କୁ ଗୁଣିଆଙ୍କ ପାଖକୁ ବିଲକୁଲ ବି ନିଅନ୍ତୁନି। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଆପଣ ବରଂ ତାଙ୍କ ସହିତ ଯାହା ଦେହରେ ଭୂତ ଲାଗିଛି ତାଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସିଚୁଏସନ୍କୁ ବୁଝି, ମୁଁ ଆଜ୍ଞା ତ ଗୁଣିଆ ନୁହେଁ, ମୁଁ କେମିତି ଭୂତ ଛଡ଼େ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହୁଏ ଡିଟେଲ୍ସରେ, ତାଙ୍କୁ ବୁଝେ ତାଙ୍କ ସିଚୁଏସନ୍କୁ, ତାଙ୍କୁ ସପୋର୍ଟ କରିବା ପାଇଁ ମୁଁ ତାଙ୍କୁ କଥା ଦିଏ। ସେତିକିରେ ହିଁ ଛାଡ଼ି ଚାଲିଯାଆନ୍ତୁ। ଗୁଣିଆମାନେ କ'ଣ କରନ୍ତି ଆପଣମାନେ ତ ଜାଣିଥିବେ, କେଉଁ ରୂପରେ ବାଡ଼ାନ୍ତି, ବାଡ଼ାନ୍ତି ତ ବାଡ଼ାନ୍ତି ଯାହା ଦେହରେ ଲାଗିଥିବ, ତାପରେ ଗୁଣିଆମାନେ ସେ ଆତ୍ମାମାନଙ୍କୁ କ୍ୟାପ୍ଚର କରିଦିଅନ୍ତି, ତାପରେ ନିଜର ଯେଉଁ କୁକର୍ମରେ ସବୁ ଲଗାନ୍ତି। ଆଉ ଯଦି ସେ ଆତ୍ମା କରିବାକୁ ମନା କରିଦିଏ, ତାକୁ ଧମକ ଦିଆଯାଏ ଯେ ତୋ ପରିବାରକୁ ଆମେ ମାରିଦେବୁ, ତୋ ପରିବାର ଆକୁ ଅମୁକ ମାରିଦେବୁ। ଅବଶ୍ୟ କୁହନ୍ତି ଏ ଶରୀର ଯେପର୍ଯ୍ୟନ୍ତ ଅଛି ଲୋଭ ସେ ପର୍ଯ୍ୟନ୍ତ ଅଛି, ମୋ ଶରୀର ୱାନ୍ସ ଶରୀରର ମୃତ୍ୟୁ ହେଇଗଲେ ଲୋଭ ଚାଲିଯାଏ। ନାଇଁ ଆଜ୍ଞା, ଏଇ ଆତ୍ମାଟା ଖାଲି ଏଇଟା ଶରୀର ତ ନିମିଷ ମାତ୍ର, ଆତ୍ମା ତ ଏହା ଭିତରେ ଅଛି ନା। ଆମେ ଏବେ ଯେମିତି ଲୋଭ କରୁଛୁ, ମୋ ବାପା, ମୋ ଭାଇ, ମୋ ପୁତ୍ର, ମୋ ଝିଆରୀ କି ମୋ ଝିଅ, ସେମାନେ ବି ସେମିତି ତାଙ୍କ ମନରେ ବି ଲୋଭ ଥାଏ। ନହେଲେ କହୁନାହାନ୍ତି ମୋ ମା ମରିବା 3 ବର୍ଷ ହେଇଗଲାଣି, ମୋ ମା ଆଜି ପର୍ଯ୍ୟନ୍ତ ମୋତେ ଛାଡ଼ିକି ଯାଉନି, କାରଣ ସେ ମୋତେ ବହୁତ ଭଲ ପାଏ, ତା ଜୀବନଠୁ ଅଧିକ ମୋତେ ଭଲ ପାଏ। ମୁଁ ତାର କୋଳ ପୋଛା ଝିଅ, ଉପରେ ପୁଣି ମୁଁ ହ୍ୟାଣ୍ଡିକ୍ୟାପ୍, ତାପରେ ବି ମୁଁ ଜୀବନରେ ଗୋଟେ ଏତେ ବଡ଼ ଭୁଲ ଡିସିସନ୍ ନେଇଗଲି ଯେ ଯେଉଁଥିପାଇଁ ସିଏ ସବୁବେଳେ ଚିନ୍ତାରେ ମୋ ପାଇଁ ରୁହେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ମୋତେ ଛାଡ଼ିକି ଯାଇନି, ମୋ ପାଖରେ ରହୁଛି, ତାର ଲୋଭ ମୋ ପ୍ରତି। ତ ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟୋରି କହୁଛି କ'ଣ ହେଇଥିଲା। ଫନି ସମୟ ଆଜ୍ଞା, ଫନି ଯେଉଁ ଆମର ହେଇଥିଲା, ଆପଣ ତ ଜାଣିଥିବେ ଭୁବନେଶ୍ୱର କେତେ ଦିନ ଲାଇନ୍ ରହିଲାନି। ମୁଁ
ମୋର ଜଣେ ବଡ଼ ନଣନ୍ଦ ମାମୁ ଶ୍ୱଶୁରଙ୍କ ଝିଅ ସେ ପୋଡ଼ି ହେଇଯାଇଥିଲେ ସେ ସମ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆମେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ, ଗୋଟେ ଦିନ ବି ମୁଁ ରହିଥିଲି। ଆଣ୍ଡ ସେଇ ଟାଇମ୍ରେ ଆଇ ୱାଜ୍ 3 ମନ୍ଥ ଏକ୍ସପେକ୍ଟିଂ, ଝିଅ ମୋ ସହିତ ଥିଲା 3 ମାସର। ତ କୁହନ୍ତି ଯେ ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ଥିବେ ସେମାନଙ୍କୁ, ଭୂତପ୍ରେତମାନଙ୍କୁ, ତାଙ୍କୁ ଟିକେ ଆଇନସିଣିଆ ବାସ୍ନା ହୁଏ, ସେ ଜାଣିପାରନ୍ତି, ସେମାନଙ୍କୁ ଆଟାକ୍ କରନ୍ତି। ମୁଁ ଏଇଟା ମାନେ ଶୁଣିଥିଲି, ପରେ ଶୁଣିଲି, ମୁଁ ତା ମୋ ସହିତ ଘଟିବା ପୂର୍ବରୁ ମୁଁ ଶୁଣିନଥିଲି। ସେଇ ଧଉଳି ଘରେ ଆଜ୍ଞା କେହି ନଥିଲେ, ରାତି ଆଗ ଆମେ ମେଡ଼ିକାଲରେ ଥିଲୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସକାଳୁ ଫେରିଲୁ। ଫେରିଲା ପରେ ସିଏ ମୋତେ ଛାଡ଼ିଦେଇ ତାଙ୍କ ଦୋକାନକୁ ପଳାଇଥିଲେ। ତାପରେ ମୁଁ ମୋର ସବୁ ନିତ୍ୟକାମ ସାରିକି ଅଳ୍ପ କିଛି ରୋଷେଇ କରିଥିଲି। ଆପଣମାନେ ଜାଣିଥିବେ, ଲେଡ଼ିଜ୍ ମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯେ ପ୍ରେଗନେଣ୍ଟ ସମୟରେ କେତେ ହାଲିଆ ଲାଗେ। ତ ମୁଁ ଅଳ୍ପ ଟିକେ ନାକୁ ରୋଷେଇ କରିକି, ଯେହେତୁ ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ଗୋଟେ ଗୋଟେ ଠିକ୍ ମୋ ସବୁ କରିବାକୁ ପଡ଼େ, ମୋତେ ଟିକେ ହାଲିଆ ଲାଗିଥିଲା। ମୁଁ ଆସିକି ଖଟ ଉପରେ ଜଷ୍ଟ ଗଢ଼ିଥିଲି, ଶୋଇନଥିଲି ଆଜ୍ଞା, ଜଷ୍ଟ ଟିକେ ଗଢ଼ିଥିଲି, ଜଷ୍ଟ ଟିକେ ଗଢ଼ିକି ଏମିତି ଆଖି ବନ୍ଦ କରିଛି। ଆଉ ମୋର ଗୋଟେ ଆଦତ, ମୋତେ ମୁଁ ଅଧଘଣ୍ଟା 40 ମିନିଟ୍ ନ ଗଢ଼ିଲେ ମୋତେ ନିଦ ହୁଏ ନା। ମୁଁ ଜଷ୍ଟ ଆସିକି ଖଟ ଉପରେ, ଯେହେତୁ ରୋଷେଇ କରି ହାଲିଆ ହେଇଯାଇଥିଲି, ଖଟ ଉପରେ ଆସି ଜଷ୍ଟ ଟିକେ ଏମିତି ଆଉଜି ଯାଇଥିଲି ଆଉ ଆଖି ବନ୍ଦ କରିଦେଇଥିଲି। ତ ଏହି ସମୟରେ ମୁଁ ଫିଲ୍ କଲି, ମୋ ପଛପଟେ ୱିଣ୍ଡୋଜ୍ ଥିଲା, ଗୋଟେ କଳା ଛାଇଟି ଏମିତି କି ଗୋଟେ ଆସିଲା। ଆସିଲା ପରେ ମୁଁ ଆଉ ଆଜ୍ଞା ଆଖି ହିଁ ଖୋଲିପାରିଲିନି, ସବୁ ଜାଣୁଛି, ସେନ୍ସ ଅଛି, ଆଉ ଆଖି ଖୋଲିପାରିଲିନି ଆଜ୍ଞା। ସେ ଯିଏ ଥିଲା ସେ ମୋତେ ଆଟାକ୍ କରିଥିଲା ମାରିବା ପାଇଁ, ମାଣ୍ଡି ପକେଇକି ମୋ ଉପରେ, ମାଣ୍ଡି ପକେଇକି ମୋ ଉପରେ ଆଟାକ୍ କରିଥିଲା ମୋତେ ମାରିବା ପାଇଁ। ମୁଁ ପୁରା ରୁନ୍ଧି ବୁନ୍ଧି ହେଇକି, ମାନେ ମୁଁ କଳେ ବଳେ ଚେଷ୍ଟା କରୁଥିଲି, ମାନେ ମୁଁ ନିଜକୁ ବଞ୍ଚେଇବା ପାଇଁ, କଳେ ବଳେ ଏମିତି ଚେଷ୍ଟା କରୁଥିଲି ନିଜକୁ ବଞ୍ଚେଇବା ପାଇଁ। ଏଇତିକି ସମୟରେ ମୁଁ ମନରେ ସ୍ମରଣ କଲି, ମୁଁ ଯେହେତୁ ମୁଁ ମାଆ ମାନଙ୍କୁ ଟିକେ ଭକ୍ତି କରେ, ସବୁ ମାଆ ମାନଙ୍କୁ ଡାକେ, ତାରିଣୀ ମାଙ୍କୁ ଟିକେ ବହୁତ ମୁଁ ମାନେ, ସମୟରେ ମୁଁ ତାରିଣୀ ମାଙ୍କୁ ଡାକିଥିଲି ଯେ ବହୁତ ସମୟ ସଂଘର୍ଷ କଲା ପରେ ମିନିମମ୍ 10-15 ମିନିଟ୍ ମୁଁ ତା ସହିତ ସଂଘର୍ଷ କରିଥିବି। ମୋତେ ମାଣ୍ଡି ପକେଇ ସେ ମାରିବାକୁ ଚେଷ୍ଟା କରିଥିଲେ, ମୁଁ ପୁରା ଝାଳ ନେଳ ଗୋଟେ ସୁଦ୍ଧା ହେଇଯାଇଥିଲି। ମୁଁ ଚେଷ୍ଟା କରିଥିଲି ମୁଁ ନିଜକୁ ବଞ୍ଚେଇବା ପାଇଁ, ତ ତାରିଣୀ ମାଙ୍କୁ, ତାରିଣୀ ମାଆ ମୋତେ ବଞ୍ଚାଅ, ତାରିଣୀ ମାଆ ବଞ୍ଚାଅ, ମନେ ମନେ ମାନେ ଯେତେବେଳେ ଇଏ କରୁଥିଲି, ଆପଣ ବିଶ୍ୱାସ କରିବେନି। ସେହି ସମୟରେ ମାନେ ମୋ ଶରୀର ପଡ଼ିଛି ବେଡ଼ ଉପରେ, ମୋ ଆତ୍ମା ମାନେ ସବୁ ଆକ୍ଟିଭିଟିଜ୍ କରୁଛି। ଶୁଣନ୍ତୁ, ଯେତେବେଳେ ମୁଁ କହିଛି ତାରିଣୀ ମା ବଞ୍ଚାଦ, ଏପଟେ ସଂଘର୍ଷ କରୁଛି, ଇଆଡ଼େ କହୁଛି ତାରିଣୀ ମା ମୋତେ ବଞ୍ଚାଦୁ, ଇଆଡ଼େ ସଂଘର୍ଷ କରୁଛି ବଞ୍ଚିବା ପାଇଁ, ଇଆଡ଼େ ତାରିଣୀ ମା ମୋତେ ବଞ୍ଚାଦୁ, ସେହି ସମୟରେ କଲିଂ ବେଲ୍ ବାଜିଛି। କଲିଂ ବେଲ୍ ଯେତେବେଳେ ବାଜିଛି, ମୋ ଶରୀର ଶୋଇଛି ଆଜ୍ଞା, ମୋ ଶରୀର ଫ୍ଲାଟ୍ ହେଇକି ଶୋଇଛି, ମୋ ଆତ୍ମା ଯେତେବେଳେ ଯାଉଛି ମାନେ କଲିଂ ବେଲ୍ ବାଜୁଛି, ମୋ ଆତ୍ମା ଯେତେବେଳେ ଯାଉଛି ଖୋଲିବା ପାଇଁ, ଜଷ୍ଟ ମୁଁ ମୋ ରୁମ୍ରୁ ଦୁଆରକୁ ବାହାରକୁ ବାହାରିଛି, ମୋ ରୁମ୍ର ଟାଙ୍କି ଯାଉଛି ଆଜ୍ଞା, ମାନେ ମୁଁ ଆପଣମାନଙ୍କୁ କହୁଛି ମୋ ରୁମ୍ର ଟାଙ୍କି ଯାଉଛି, ଜଷ୍ଟ ମୁଁ ରୁମ୍ରୁ ବାହାରୁଛି, ସେଇ ଯେଉଁ ଆତ୍ମା ମୋତେ ଆଟାକ୍ କରିଥିଲା ଗୋଟେ ଲେଡ଼ିଜ୍ଟେ ଥିଲା, କଳା ହେଇକି, ମୋଟା ହେଇକି, ଚୁଟି ଛାଡ଼ି ଦେଇଛି, ଏତେ ଘଞ୍ଚ ଚୁଟି। ଯେତେବେଳେ ମୁଁ ମୋ ରୁମ୍ରୁ ବାହାରିଛି, ଜଷ୍ଟ ମାନେ ମୋ ଶରୀରରୁ ବାହାରିକି ମୁଁ କଲବଲି ହେଇ ଯାଉଛି, କଲିଂ ବେଲ୍ଟା ଖୋଲିବି ଯେ କି ମୋତେ ଆସି ଗୋଟେ ବଞ୍ଚେଇବ, ଯେ ସେ ରୁମ୍ରୁ ମୁଁ ବାହାରୁଛି, ମୋତେ ସେ ଆତ୍ମା କହୁଛି ଯାଉଛୁ ହେରି। ଯେତେବେଳେ ସେ ମୋତେ କହିଲା ଯାଉଛୁ ହେରି, ମୁଁ ତାକୁ ବୁଲିକି ହନେଇଲି ଆଜ୍ଞା, ଦେଖିଲା ବେଳକୁ ଗୋଟେ ନାଇଟି ପିନ୍ଧିଛି, କଳା ହେଇକି, ମୋଟା ହେଇକି, ଚୁଟି ଛାଡ଼ିଛି, ମୋ ମୁଣ୍ଡ ଉପରେ ବସିଛି ଆଜ୍ଞା, ମୋ ମୁଣ୍ଡ ଉପରେ ବସିଛି, କିନ୍ତୁ ତା ଲୁକ୍ ଅଛି ହେଉଛି ଝରକା, ମାନେ ଝରକା ପଛଆଡ଼ି ଝରକା ଅଛି, ସେପଟୁ ତା ମୁହଁ ଅଛି, ମୋ ମୁଣ୍ଡ ଉପରେ ବସିଛି, ମୋତେ କହିଲା ଯେ ବଞ୍ଚିଗଲୁ ତୁ ଆଜି। ମୁଁ ତାକୁ ଯେତେବେଳେ ଦେଖିଦେଇଛି ସେ ମୋ ଶରୀର ଉପରେ, ମୋ ମୁଣ୍ଡ ଉପରେ ବସିଛି ଝରକା ଆଡ଼ିକି ଅନେଇକି, ମୁଁ କଲ ବୋଲେଇକି ଯାଇକି ଦୁଆର ଖୋଲିଛି। ଦୁଆର ଖୋଲିଲା ବେଳକୁ କି ଥିଲେ ଆଜ୍ଞା ଜାଣିଛନ୍ତି, ମାନେ ମୁଁ ଦୁଆର ଖୋଲି, ମୋ ଶରୀର ଦୁଆର ଖୋଲିନି, ମୋ ଆତ୍ମା ଦୁଆର ଖୋଲିଛି। ଯେତେବେଳେ ଯାଇକି ମୁଁ ଦୁଆରଟା ଖୋଲିଛି, ହ୍ୱାଇଟ୍ ଶାଢ଼ୀ ଜଣେ ପିନ୍ଧିଥିଲେ, ଜଣେ ଲେଡ଼ିସ୍, ମୋ ରୁମ୍ ଟାଙ୍କି ଯାଉଛି, ମୁଁ କେମିତି କହିବି ମାନେ ଆପଣମାନେ ମୁଁ ଜାଣିପାରୁନି। ଫୁଲ ଲଗେଇଛନ୍ତି ଏଠି, ଗୋଟେ ବଡ଼ ସିନ୍ଦୁର ଟୁପା ଏଠି ଲଗେଇଥିଲେ, ମହ ମହ ବାସୁଥାନ୍ତି। ମୋତେ ଗୋଟେ ପାଉଁଶ ଦେଲେ ଆଜ୍ଞା, ଗୋଟେ ପାଉଁଶ ଟାଇପ୍ର କିଛି ଗୋଟେ ଜିନିଷ ଦେଲେ, କହିଲେ ନେ ଏଇଟା ତା ଉପରେ ଉଡ଼େଇ ଦେବୁ। ମୁଁ ଯେତେବେଳେ ନେଇକି ଆସିକି
ମୁଁ ଯେତେବେଳେ ନେଇକି ଆସିଛି ମୋ ଦୁଆର ଏଣ୍ଟ୍ରି କରିଛି, ଦେଖିଛି ମୋ ଶରୀର ଶୋଇଛି, ସିଏ ନାହିଁ ଆଜ୍ଞା, ଉଡ଼େଇବି କାହା ଉପରେ, ସିଏ ନାହିଁ। ଯେତେବେଳେ ତାକୁ ଦେଖିଛି ସିଏ ନାହିଁ, ମୁଁ ରିଟର୍ଣ୍ଣ ପୁଣି ଫେରିଛି ଦୁଆର ମୁହଁକୁ ତାଙ୍କୁ କହିବା ପାଇଁ ଯେ ସିଏ ନାହିଁ, ଇଏ ବି ନାହାନ୍ତି ଆଜ୍ଞା। ମୋ ଠାକୁରି ଯାଉଛି, ମା ତାରିଣୀ ମା ସ୍ୱୟଂ ମୋତେ ଆସିଥିଲେ ବଞ୍ଚେଇବା ପାଇଁ, ମୁଁ ତାଙ୍କ ଆଗରେ ମାଙ୍କ ଆଗରେ ଚିର ଋଣୀ। ମା ମୋତେ, ମୁଁ ସବୁବେଳେ ମାଙ୍କୁ ସ୍ମରଣ କରେ, ମାଙ୍କୁ ଡାକେ, ଯୁଆଡ଼େ ବି ଯାଏ ଯାହା କରେ, ସ୍ୱୟଂ ଆସିଥିଲେ। ଯେତେବେଳେ ମୁଁ ଦେଖିଛି ଦୁଆର ମୁହଁରେ ନାହାନ୍ତି ସିଏ ବି ନା, ଇଏ ତ ଭୂତ ଯୋଉ ଆତ୍ମାଟା ମୋ ମୁଣ୍ଡ ବ୍ୟବସ୍ଥା ସିଏ ନାହିଁ, ଦୁଆର ମୁହଁରେ ଯେତେବେଳେ ଦେଖିଛି ସିଏ ନାହିଁ, ମୁଁ ଆଖି ଭାଡ଼ାସ୍କିନା ଖୋଲିଛି ଆଜ୍ଞା। ମୋ ଆତ୍ମା ଜଲ୍ଦି ଆସି ମୋ ଶରୀର ଭିତରେ ପହଞ୍ଚି ଯାଇଛି, ଭାଡ଼ାସ୍କିନା ଆଖି ଖୋଲିଛି। ଆପଣ ବିଶ୍ୱାସ କରିବେନି, ମୁଁ ତ ଛୋଟି, ଦୌଡ଼ି ପାରିବିନି, ଗୋଟେ ଗୋଡ଼ରେ ଡେଇଁ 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 ପୁରା ଦୁଆରୁ ମାନେ ବାଲକୋନି ବାହାରକୁ ପୁରା ତଳକୁ ପଳେଇ ଆସିଛି। ମାନେ ଏତେ ଡର, ମାନେ ଏତେ ଡର ଲାଗିଲା, କାହିଁକି ପୁଣି ପ୍ରେଗନେଣ୍ଟ ଥିଲି ଆଜ୍ଞା, ଜୀବନ ତ ପୁଣି ବଞ୍ଚିବାର ଅଛି ନା, ଦୌଡ଼ିକି ପଳେଇ ଆସିଲି ଆଜ୍ଞା, ପୁରା ତଳକୁ ପୁରା ପଳେଇଲି। ଯାହା ହଉ ହାତରେ ଫୋନ୍ଟା, ଏତିକି ପ୍ରେଜେଣ୍ଟ ଅଫ୍ ମାଇଣ୍ଡ କାମ କଲା, ଫୋନ୍ଟା ନେଇ ତଳକୁ ଯାଇଥିଲି। ଗୋଟା ସୁଦ୍ଧା ଆଜ୍ଞା ମୁଁ ଝାଳରେ ବୁଡ଼ି ଯାଇଥାଏ, ଗୋଟା ସୁଦ୍ଧା ଝାଳରେ ବୁଡ଼ି ଯାଇଥାଏ, ଧଇଁ ସେଇ ଜୋରସେ ବର୍ଥ କରିଥାଏ, ବ୍ରେଥ ଜୋରସେ ମୋର ହଉଥାଏ। ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଙ୍କୁ, କେଉଁଠି ଅଛ, ଜଲ୍ଦି ଆସ, ମୋତେ ଏମିତି ଆଟାକ୍ ହେଇଛି। ଇଏ ଆସିକି ଅଧଘଣ୍ଟାଏ ପହଞ୍ଚିଗଲେ, ଅବଶ୍ୟ ପହଞ୍ଚିଗଲା ପରେ ଆଙ୍କୁ ସବୁ କଥା କହିଥିଲି, କିନ୍ତୁ ଦୁର୍ଭାଗ୍ୟର କଥା କ'ଣ ଜାଣିଛନ୍ତି, ମୋ ସ୍ୱାମୀ ଯାହାକୁ ମୋ ହାତ ଧରି ବାହା ହେଇଥିଲି, ଆଉ ମୋ ମା ଯିଏ ମୋ ଜନ୍ମଗଜ, ଏମାନେ ମୋ କଥା କେବେ ବିଶ୍ୱାସ ହିଁ କରନ୍ତିନି। ସେଇଟା ମୋର ମାନେ ବହୁତ ବଡ଼ ଦୁଃଖର କାରଣ, ବିଶ୍ୱାସ କରନ୍ତିନି ଆଜ୍ଞା। ମୋ ମା ଯଦି କାହାକୁ ଗୋଟେ ଭୂତ, ଆମ ଘରେ ଏତେ ସବୁ ଝିଅମାନେ ଆସି ରୁହନ୍ତି, ଯାହାଦେହରେ ଭୂତ ଲାଗିଥିବ, ସେ ପୁରା ବଡି ତାର ଷ୍ଟିମ୍ ହେଇଯିବଣି, ପୁରା ବଙ୍କା ହେଇଯିବଣି, ଥଣ୍ଡା ପଡ଼ିଯିବଣି, ତଥାପି ମୋ ମା କହିବ ନାଇଁ ସେ କାମ କରିବନି ବୋଲି ବାହାନା କରୁଛି, ଏଇ ଟାଇପ୍ର ଘଟଣା। କ'ଣ କହିବି କହୁନାହାନ୍ତି, ମାନେ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ନିଜେ, ଯେହେତୁ ମୁଁ ନିଜେ ଅନୁଭବୀ, ମୋ ସହିତ ଘଟିଛି, ମୁଁ ଜାଣିଛି କ'ଣ ହେଇଥିଲା ସେଦିନ, ଆଉ ମୋତେ ବଞ୍ଚେଇଛନ୍ତି ତାରିଣୀ ମା। ତ ଏଇ ଘଟଣାଟା ଘଟିଥିଲା। ଆଉ ଗୋଟେ ଦିନ ସେମିତି ମୋତେ ଆଟାକ୍ ନହେଲେ ବି, ଆପଣମାନେ ଯେଉଁ ମୁଁ ଯେଉଁ କହୁଥିଲି ସେ ଘରେ କିଏ ଗୋଟେ ଅଛି ଯିବା ଆସିବା କରେ, ଗୋଟେ ମର୍ଦ୍ଦଟେ କିଏ ଗୋଟେ କଳା ହେଇକି ବଡ଼ ହେଇକି ବଡ଼ ଲୋକଟେ ଗୋଟେ, ଆଉ ଗୋଟେ ଥର ସେମିତି ଧୋଳି ଘରେ ମୁଁ ଏକା ଥାଏ, ମୁଁ ଆଉ ମୋ ହଜବେଣ୍ଡ ଥାନ୍ତି, ସେ ତାଙ୍କର ସେ ଗାଧୋଇ ପାଧୋଇ ତାଙ୍କର ସେ ପଳେଇଲେ ଦୋକାନ କରେ, ମୋର ମୁଁ ପଳେଇ ଆସିଲି, କିଛି ଜିନିଷ ପତ୍ର, ଝିଅ ହେଇନଥିଲା, କିଛି ଜିନିଷ ନୂଆ ନୂଆ ବାହାଘର ମୋର ହେଇଥାଏ, କିଛି ଜିନିଷ ପତ୍ରପତ୍ରି କରିବା ପାଇଁ, ସଫା କରିବା ପାଇଁ ଗାଧୁଆରକୁ ପଳେଇ ଆସିଲି, ମାନେ ଗାଧୋଇ ପାଧୋଇବା ପାଇଁ, ସଫା କରି ଗାଧୋଇ ପାଧୋଇବି, ତ ଦୁଆର ଖୋଲା କରି ମୋର ମୁଁ ସଫା କରୁଛି, କଚାକଚି କରୁଛି, ଇଏ ପଳେଇଛନ୍ତି, କିନ୍ତୁ ଇଏ ଆସିଲେ ଭିତରକୁ ଆସିକି ବେଡ୍ ପର୍ଯ୍ୟନ୍ତ ଜଣେ କିଏ ଗୋଟେ ପର୍ଟିକୁଲାର ଆସିଲା, ମୁଁ ବି ଦେଖୁଛି କିଏ ଗୋଟେ ଆସିଥିଲା, ମୁଁ କିନ୍ତୁ ଭାବିଛି ଇଏ କାଳେ ଚାବି ଛାଡ଼ିକି ଯାଇଛନ୍ତି ବୋଲି ତଳୁ ଆସିଛନ୍ତି ଚାବି ନେବା ପାଇଁ। ତାପରେ ଯେତେବେଳେ ଇଏ ଆସିଛି ପଛେଇଟା ପୁରା ସ୍ୱତନ୍ତ୍ର ଆସିଛି ଖଟ ପାଖରେ ରହିଯାଇଛି, ତାପରେ ମୁଁ ଭାବିଛି ଇଏ ନେଇକି ପଳେଇଲେ, ଆମକୁ କହୁଛି କ'ଣ ଛାଡ଼ିକି ଯାଇଥିଲ, ଚାବି ଛାଡ଼ିକି ଯାଇଥିଲ ନା କ'ଣ, ଅଏ ଶୁଣୁଛ, ମୋତେ କେହି ବି ଆନ୍ସର ଦେଉନାହାନ୍ତି। ତାପରେ ମୁଁ ନିଜେ ବାହାରିକି ଆଜ୍ଞା ବାଥରୁମ୍ରୁ ବାହାରିଲି, ଦେଖିଲି କେହି ନାହାନ୍ତି। ତାପରେ ମୁଁ ଆଙ୍କୁ ଫୋନ୍ କଲି, ତମେ ଆସିଥିଲ କି ଚାବି ନେବା ପାଇଁ, କହିଲେ ନାଇଁ ତ, ମୁଁ ତ ଏକାଥରେ ପଳେଇ ଆସିଲି ଆଉ ଯାଇନି। ଟିକେ ଛନକା ଲାଗିଥିଲା, ମୁଁ ଡରେନି ଅବଶ୍ୟ, କିନ୍ତୁ ମୋତେ ଟିକେ ଛନକା ଲାଗିଥିଲା। ତ ଏମିତି ସବୁ ଘଟଣା ଘଟିଛି ମୋ ସହିତ, ଏଇଟା ହେଉଛି ଆଉ ଗୋଟେ ଘର କଥା ଥିଲା। କିନ୍ତୁ ମେନ୍ କଥା ଯେଉଁଟା, ଯେଉଁଥିରେ ମାନେ ଗୋଟେ ସପ୍ତାହ ପଳେଇବ, ଯେଉଁ ଟପିକ୍ ଯେଉଁଟା ଯେଉଁ ଘରେ, ସେଇଟା ମୁଁ ଆରମ୍ଭ କରିନି, କହିବି ନେକ୍ସଟ ବ୍ଲଗ୍ରେ ଆରମ୍ଭ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମୋତେ ଭଲ ଲାଗୁଥିବ, ମୋତେ ଟିକେ ସପୋର୍ଟ କରନ୍ତୁ, ଯଦି ଆପଣମାନେ ନିହାତି ମୋତେ ନେକ୍ସଟ କହିବେ ଯେ ହଁ ନେକ୍ସଟ ଭିଡ଼ିଓ ଆଣନ୍ତୁ ଆପଣଙ୍କ ସହିତ କ'ଣ ଘଟିଛି, ତାହେଲେ ମୁଁ ଆଣିବି। ଆପଣ ଯେଉଁ କହୁଛନ୍ତି ଯେ ମୁଁ ମିଛ କହୁଛି, ମୁଁ ଭୂତଉଛି, ମୁଁ ଆଜ୍ଞା କେବେ ବି ଏମିତି ବାପରେ ବାପ, ମାନେ ମୋର ଏତେ ସାହସ ହେବନି, ମାନେ ପବ୍ଲିକ ମୋ ପାଇଁ ଭଗବାନ ସହିତ ସମାନ, ମୁଁ କେବେ ବି ସେମାନଙ୍କ ଫିଲିଙ୍ଗସ୍ ସହିତ ଖେଳିବିନି, କି କେବେ ସେମାନଙ୍କର ଭାବନା ସହିତ କେବେ ବି ଖେଳିବିନି, କି କେବେ ବି ତାଙ୍କୁ ଧୋକା ବି ଦେବିନି। ଆଉ ମୁଁ ଏଭଳିଆ ପର୍ସନାଲିଟି ଝିଅ ବି ନୁହଁ ଆଜ୍ଞା, ମିଛ କହିବା ଧୋକା ଦେବା ଏଭଳିଆ ଝିଅ ବି ମୁଁ ନୁହଁ। ମୋତେ ଟିକେ ସପୋର୍ଟ କରନ୍ତୁ ନେକ୍ସଟ ବ୍ଲଗ୍ରେ,
ମୁଁ ୟାଠୁ ବି ଆହୁରି ଖତରନାକ ଖତରନାକ ଘଟଣା ଘଟିଛି ମୋ ସହିତ, ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ରହୁଛି, ନମସ୍କାର।